49 ନମ୍ବର ଜାତୀୟ ରାଜପଥ ପାଲଟିଛି ଆଦିବାସୀଙ୍କର ମରଣଯନ୍ତା। 49 ନମ୍ବର ଜାତୀୟ ରାଜପଥ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ରାଧାନଗର ଛକରେ ମଙ୍ଗଳବାର ଅପରାହ୍ନ ପାଖାପାଖି 3 ଘଟିକା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୋଟିଏ ଗ୍ରାମର ଦୁଇ ଯୁବକଙ୍କର ମୃତ୍ୟୁ ଘଟିଛି। ଘଟଣାରୁ ଯାହା ଜଣାପଡ଼ିଛି, ମଣଦା ଛକରୁ OR 11 J 1546 number ବିଶିଷ୍ଟ ଏକ ହୋଣ୍ଡା ସାଇନ୍ ମୋଟରସାଇକେଲ ଯୋଗେ ଶୁକ୍ଲାଲ ମାଝୀ, ସୁନ୍ଦରମୋହନ ମାଝୀ ନିଜର ଘର କୁଳପଶି ଗ୍ରାମକୁ ଯାଉଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା NL 01 AE 4700 number ବିଶିଷ୍ଟ କଣ୍ଟେନର ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳକୁ ମଣଦା ଫାଣ୍ଡି ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ଉଭୟଙ୍କୁ ମୃତ୍ୟୁ ହୋଇଥିବା କହିଥିଲେ। ମଣଦା ଫାଣ୍ଡି ଅଧିକାରୀ ବିନାୟକ ବେହେରା ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଖବର ପାଇ ଦୁଇ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଗୋଟିଏ ଗ୍ରାମର ଦୁଇ ଅଳ୍ପ ବୟସର ଯୁବକଙ୍କୁ ହରାଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ବିଶୋଇରୁ ପିସି ସରଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।